ମୁହୂର୍ତ୍ତରେ ମୋ ସ୍ୱାମୀ ମୋ ପାଖକୁ ଫେରିବେ। ଆଉ ଯୋଉଟାକି ହେଲା ନାହିଁ, ଜାଗୃତି ସେଟାକୁ କ୍ୟାପଚର କରିନେଲେ ସେ ଟାଇମରେ। ସେକେଣ୍ଡ ଟାଇମ୍ ସେଇ ମୁକୁଟ, ସେଇ ଡ୍ରେସ୍, ଏତେ ସୁନ୍ଦର ଆୟୋଜନ, ସଙ୍ଗୀତ, ମେହେନ୍ଦୀ। How this is possible? ବାପା ନାହିଁ, ଗୋଟେ ସ୍ୱାମୀକୁ ସେ ଆପଣେଇଥିଲେ, ଗୋଟେ ପରିବାରକୁ ଆପଣେଇଥିଲେ କି ସେ ଖୁସି, କିଛି ଖୁସି ପାଇବେ। ତ ଏଠି ଯଦି ସ୍ୱାମୀ ନିଜର ହେଲେନି, ଆଉ ସ୍ୱାମୀକୁ ଅପେକ୍ଷା ବି କଲେ, ହେଲେ ସ୍ୱାମୀ ଆର ରାଇଜକୁ ପଳେଇଲେ। କୋଉଠି? ଦିଲ୍ଲୀ ରାଇଜକୁ। ହିନ୍ଦୀ ବାଲା ସ୍ତ୍ରୀ ଗୋଟେ କରିବେ। ଆମେ ବି ଅଛୁ, ସମସ୍ତେ ଅଛନ୍ତି, ଓଡ଼ିଶାବାସୀ ବି ଦେଖୁଛନ୍ତି। ଓଡ଼ିଆ ସଂସ୍କୃତିକୁ ନେଇକି ଜାଗୃତି କେତେ ସମ୍ଭାଳୁଛନ୍ତି, ସେଇଟା ନିଶ୍ଚୟ ଭାବେ ଆମର ଦେଖିବାକୁ ଅପେକ୍ଷା। ଦେଖିଥାନ୍ତେ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟ ପୋଷ୍ଟ ଆମେ ଦେଖୁଥିଲୁ, ସେ କେମିତି ତାଙ୍କ ସ୍ତ୍ରୀ ନାଁକୁ କହୁଛନ୍ତି। ହେଲେ ବର୍ଷା ସେଠି ସାଇଲେଣ୍ଟ ଥିଲେ। ଆଉ ଏ ସାଇଲେଣ୍ଟର ଫାଇଦା ଆଉ ଏ ସାଇଲେଣ୍ଟର ରେଜଲ୍ଟ ଆଜି ଆମେ ଦେଖିଲୁ କି କିଏ କୋଉଠି ଭୁଲ ଥିଲା, ବର୍ଷା ଭୁଲ ଥିଲେ କି ଅନୁଭବ ଭୁଲ ଥିଲେ, ଏଇଟା ଆକ୍ୟୁରେଟ ଜଣା ପଡିବ। ବର୍ଷାଙ୍କର କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଆଶା ଥିଲା କି ମୋ ସ୍ୱାମୀ ଫେରିବେ। ଯୋଉ ଜିନିଷଟା ଆଶା ଥିଲା, ଆଜି ସେ ଆଶା ଆଶାରେ ରହିଗଲା ଆଉ ଅନୁଭବ ଆଉ କାହାର ରହିଗଲେ। ଆଉ ଅନୁଭବ ଫିଲିଙ୍ଗସ୍ ଏତେ ମାତ୍ରାରେ ବଢିଗଲା କି ସିଏ ଜାଗୃତିକୁ ଆପଣେଇଲେ ଆଉ ବର୍ଷାକୁ ବିଚ ରାସ୍ତାରେ ଛାଡ଼ିକି ପଳେଇଲେ। କୋଉଠି ନା କୋଉଠି ଆପଣ ଜାଣିଥିବେ କି ଯେତେବେଳେ ଗଣମାଧ୍ୟମରେ କି ସୋସିଆଲ ମିଡିଆରେ ବର୍ଷା କୁ ଧଉଥିଲେ ଅନୁଭବ, ଯେମିତି ଗଣମାଧ୍ୟମରେ ସବୁ ଗୋଟେ ପରେ ଗୋଟେ ତାଙ୍କର ଇନସିଡେଣ୍ଟ କହୁଥିଲେ, ସେଠି ଗୋଟେ ସ୍ତ୍ରୀ ଚୁପ୍ ଥିଲା ଆଜ୍ଞା। କାହିଁକି ଚୁପ୍ ଥିଲା? କି ତାଙ୍କର ଆଶା ଥିଲା କି କୋଉଠି ନା କୋଉଠି ମୋ ସ୍ୱାମୀ ମୋ ପାଖକୁ ଫେରିବେ। ଆଉ ଯୋଉଟା କି ହେଲା ନାହିଁ, ଜାଗୃତି ସେଟାକୁ କ୍ୟାପଚର କରିନେଲେ ସେ ଟାଇମରେ। ତାଙ୍କ ଝଗଡ଼ାଟା ହିଁ ଆଙ୍କର ବେନିଫିଟର ମୋଡ଼ ହେଲା, ଯୋଉଟା କି ଆଜିକା ଡେଟ୍ରେ ବାହାଘରରେ ପରିଣତ ହେଲା। ତ ଏତିକି କହିବି, ଆଶା ଆଶାରେ ରହିଗଲେ। ଗୋଟେ ବାପ ଛେଉଣ୍ଡ ଝିଅଟେ, ଇ ତ ଆରାମସେ ବାହା ହେଇଗଲେ, ଘର ସଂସାର କରିବେ, ହେଲେ ଗୋଟେ ବାପ ଛେଉଣ୍ଡ ଝିଅଟେ ଆଜ୍ଞା କରିବ ବି କ'ଣ? ଆଉ ଆଜି ସେ ଫଟୋ ଦେଖିକି ସେ ଝିଅ, ସେ ମହିଳା ଆଜି କ'ଣ ଫିଲ୍ କରୁଥିବ, ମୁଁ ଗୋଟେ ଝିଅ ହେଇକି ମୁଁ ଜାଣିପାରୁଛି କି ତା ସ୍ୱାମୀ ଆଜି ଏତେ ସହଜରେ ଡିଭୋର୍ସ କରିକି କେତେ ସୁନ୍ଦରରେ ଆଉ ଜଣଙ୍କ ହାତ ଧରିବାକୁ ଯାଉଛି, ପୁଣି ଦିଲ୍ଲୀ ବାନ୍ଧବୀ, ଯୋଉଟା ଆଗରୁ ଚର୍ଚ୍ଚା ଥିଲା, ହାଇଟ୍ ଥିଲା, ଆଉ ଆଜି ରିଭେଲ୍ ହେଇଗଲା। ଯୋଉଟା କି ବର୍ଷା ପ୍ରିୟଦର୍ଶିନୀ ଭାବିଥିଲେ କି ଯାହା ହେଇଛି ହେଇଛି, ମୋ ସ୍ୱାମୀ ମୋ ପାଖକୁ ଫେରିବେ, ହେଲେ ସେଇଟା ହେଲାନି। ଏକଦମ ସ୍ୱାମୀ ଦିଲ୍ଲୀ ରାଇଜକୁ ଜ୍ୱାଇଁ ହେଇକି ପଳେଇଲେ। ମାନେ କେମିତି ଏଇଟା ଭାବୁଛି, ଗୋଟେ ପୁଅଟେ ସେକେଣ୍ଡ ଟାଇମ୍ ସେଇ ମୁକୁଟ, ସେଇ ଡ୍ରେସ୍, ଏତେ ସୁନ୍ଦର ଆୟୋଜନ, ସଙ୍ଗୀତ, ମେହେନ୍ଦୀ। How this is possible ଆଜ୍ଞା? ସହଜରେ ଜଣଙ୍କୁ ଏମିତି କେମିତି ଇଏ ଭୁଲି ଯାଆନ୍ତି? ଆଉ ଗୋଟେ କଥା କହିବି, ଯାହାକୁ ସାରା ଓଡ଼ିଶା ଭଲ ପାଉଥିଲା, କୁଇନ୍ ଆଉ ବାଦଶା କହୁଥିଲା, ଆଉ ୟାଙ୍କର ଯୋଡ଼ିର ନାଁ ଥିଲା। ଏବେ ବି ତାଙ୍କ ଯୋଡ଼ି ସମ୍ପୂର୍ଣ୍ଣ ରୂପେ ସାତ ଜନ୍ମ ପାଇଁ ତାଙ୍କ ମୁଭି ଏବେ ବି ଦେଖାଉଛନ୍ତି, ମାନେ ଏବେ ବି ଲୋକ ଦେଖୁଛନ୍ତି, ଗୀତ ରଖୁଛନ୍ତି। ଆମକୁ ବି ବହୁତ କଷ୍ଟ ହଉଛି ଆଜ୍ଞା। ତ ଗୋଟେ ଝିଅଟେ ତା କୋହ ଜଣେଇ ପାରୁନି, ହେଲେ ଗୋଟେ ପୁଅଟେ ଆରାମସେ ମୁଭ୍ ଅନ୍ ହେଇଗଲା। ତ ମୁଁ ଏତିକି କହିବି ବର୍ଷା ପ୍ରିୟଦର୍ଶିନୀକୁ, ତୁମେ ବି ତୁମ ଲାଇଫରେ ମୁଭ୍ ଅନ୍ ହୁଅ। ତୁମେ ବି କୋଉଥିରେ କମ୍ ନୁହଁ। ଯଦି ସିଏ ଆଜି ମୁଭ୍ ଅନ୍ ହେଲେ, ତୁମେ ବି ମୁଭ୍ ଅନ୍ ହୁଅ। କାହିଁକି ଗୋଟେ ଆମରି ସମାଜରେ ଯଦି ପୁଅ ଗୋଟେ ମୁଭ୍ ଅନ୍ ହଉଛି, ଝିଅ କାହିଁକି ମୁଭ୍ ଅନ୍ ହେବନି? କାହିଁକି ନା ସେ ଗୋଟେ ଝିଅ। କାହିଁକି କାହିଁକି ଏତେ ମାନେ ବାଦ ବିବାଦ କି ପୁଅଟେ ହେଇଗଲା ଆଉ ଝିଅଟେ ହେଇଗଲେ ବିବାଦ ହେଇଯିବ? ନା, ପୁଅର ଯେତିକି ଅଧିକାର, ଝିଅର ସେତିକି ଅଧିକାର। ଆଉ ମୁଁ ଗୋଟେ କଥା କହିବି, ବର୍ଷାଙ୍କର ବାପା ନାହିଁ, ଗୋଟେ ସ୍ୱାମୀକୁ ସେ ଆପଣେଇଥିଲେ, ଗୋଟେ ପରିବାରକୁ ଆପଣେଇଥିଲେ କି ସେ ଖୁସି, କିଛି ଖୁସି ପାଇବେ। ତ ଏଠି ଯଦି ସ୍ୱାମୀ ନିଜର ହେଲେନି, ଆଉ ସ୍ୱାମୀକୁ ଅପେକ୍ଷା ବି କଲେ, ହେଲେ ସ୍ୱାମୀ ଆର ରାଇଜକୁ ପଳେଇଲେ। କୋଉଠି? ଦିଲ୍ଲୀ ରାଇଜକୁ। ହିନ୍ଦୀ ବାଲା ସ୍ତ୍ରୀ ଗୋଟେ କରିବେ। ଆମେ ବି ଅଛୁ, ସମସ୍ତେ ଅଛନ୍ତି, ଓଡ଼ିଶାବାସୀ ବି ଦେଖୁଛନ୍ତି। ଓଡ଼ିଆ ସଂସ୍କୃତିକୁ ନେଇକି ଜାଗୃତି କେତେ ସମ୍ଭାଳୁଛନ୍ତି, ସେଇଟା ନିଶ୍ଚୟ ଭାବେ ଆମର ଦେଖିବାକୁ ଅପେକ୍ଷା। ଆଉ ମ୍ୟାଡ଼ାମ, ବର୍ଷା ପ୍ରିୟଦର୍ଶିନୀ ସାଇଲେଣ୍ଟ ଥିଲେ। ଅନୁଭବ ମହାନ୍ତିଙ୍କର ଦେଖିଥାନ୍ତେ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟ ପୋଷ୍ଟ ଆମେ ଦେଖୁଥିଲୁ, ସେ କେମିତି ତାଙ୍କ ସ୍ତ୍ରୀ ନାଁକୁ କହୁଛନ୍ତି। ହେଲେ ବର୍ଷା ସେଠି ସାଇଲେଣ୍ଟ ଥିଲେ। ଆଉ ଏ ସାଇଲେଣ୍ଟର ଫାଇଦା ଆଉ ଏ ସାଇଲେଣ୍ଟର ରେଜଲ୍ଟ ଆଜି ଆମେ ଦେଖିଲୁ କି କିଏ କୋଉଠି ଭୁଲ ଥିଲା, ବର୍ଷା ଭୁଲ ଥିଲେ କି ଅନୁଭବ ଭୁଲ ଥିଲେ, ଏଇଟା ଆକ୍ୟୁରେଟ ଜଣା ପଡିଗଲା। କାହିଁକି ନା ଏତେ ସହଜରେ ଯୋଉଠି ଓଡ଼ିଶାବାସୀ ଭଲ ପାଉଥିଲେ, ଅନୁଭବ ମହାନ୍ତି ସେଠି ଦି ହାତ ହାତକୁ ଦି ହାତ ହେଇଗଲେ। ଓଡ଼ିଶାବାସୀଙ୍କ ଭଲ ପାଇବା ଥିଲା। ଆଜି ବର୍ଷା କୋହଭରା କାନ୍ଦୁଛନ୍ତି ଗୋଟେ ରୁମ୍ ଭିତରେ ପଶିକି। ଆମ ଆତ୍ମା ବି କଷ୍ଟ ହଉଛି। ଏତେ ଲୋକ ଭଲ ପାଉଥିଲେ ଆଜ୍ଞା, ତ କୋଉଠି ନା କୋଉଠି କଷ୍ଟ ହଉଛି ଏବଂ ତାଙ୍କୁ ବି ନିଶ୍ଚୟ ଭାବେ କଷ୍ଟ ହଉଥିବ। ଗୋଟେ ନାରୀ ହେଇକି ମୁଁ ଜାଣିପାରୁଛି ତାଙ୍କର କ'ଣ ତାଙ୍କୁ ଫିଲ୍ ହଉଥିବ।